ଆପଣ ଜାଣିଛନ୍ତି କି ଭାଗ୍ୟ ବଦଳିବା ପୂର୍ବରୁ ଏବଂ ହଠାତ୍ ପ୍ରଚୁର ଧନ ମିଳିବା ପୂର୍ବରୁ ଭଗବାନ ଆମକୁ କିଛି ଖାସ୍ ସଂକେତ ଦେଇଥାନ୍ତି। ଶାସ୍ତ୍ର ଅନୁସାରେ ଏମିତି କିଛି ଶୁଭ ସଂକେତ ଅଛି ଯାହା ମିଳିଲେ ଦରିଦ୍ର ମଧ୍ୟ ଧନୀ ହୋଇଯାଏ। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେହି 5ଟି ଚମତ୍କାରୀ ସଂକେତ ବିଷୟରେ ଯାହା ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ପ୍ରଥମ ସଂକେତ ହେଉଛି ବ୍ରହ୍ମ ମୁହୂର୍ତ୍ତରେ ନିଦ ଭାଙ୍ଗିବା। ଯଦି ହଠାତ୍ ଆପଣଙ୍କ ନିଦ ପ୍ରତିଦିନ ସକାଳୁ 3ଟାରୁ 5ଟା ଅର୍ଥାତ୍ ବ୍ରହ୍ମ ମୁହୂର୍ତ୍ତରେ ଭାଙ୍ଗୁଛି ଏବଂ ଆପଣଙ୍କୁ ଭଗବାନଙ୍କ ସ୍ମରଣ ହେଉଛି, ତେବେ ବୁଝିଯାଆନ୍ତୁ କି ଆପଣଙ୍କ ଉପରେ ଦୈବୀ ଶକ୍ତିର କୃପା ଅଛି। ଏହା ଜୀବନରେ ବଡ଼ ସଫଳତା ଏବଂ ଧନ ଆଗମନର ସବୁଠାରୁ ବଡ଼ ଲକ୍ଷଣ। ଦ୍ୱିତୀୟ ସଂକେତ ହେଉଛି ଘରକୁ ଚଢ଼େଇବା କଳା ପିମ୍ପୁଡ଼ି ଆସିବା। ଯଦି ଆପଣଙ୍କ ଘର ଅଗଣାରେ କୌଣସି ପକ୍ଷୀ ଆସି ବସା ବାନ୍ଧୁଛି କିମ୍ବା ହଠାତ୍ ଘରେ କଳା ପିମ୍ପୁଡ଼ିମାନେ ଦଳ ଗଠନ କରି କିଛି ଖାଦ୍ୟ ଖାଉଥିବାର ଦେଖାଯାଆନ୍ତି, ତେବେ ଶାସ୍ତ୍ର ଅନୁସାରେ ଏହା ମାତା ଲକ୍ଷ୍ମୀଙ୍କ ଆଗମନର ସୂଚନା ଦେଇଥାଏ। ତୃତୀୟ ସଂକେତ ହେଉଛି ସ୍ୱପ୍ନରେ ଏହି ଜିନିଷ ଦେଖିବା। ସ୍ୱପ୍ନଶାସ୍ତ୍ର ଅନୁସାରେ ଯଦି ଆପଣ ସ୍ୱପ୍ନରେ ପୂର୍ଣ୍ଣ କଳସ, ପଦ୍ମଫୁଲ, ଧଳା ହାତୀ କିମ୍ବା ନିଜକୁ ଗଛରେ ଚଢ଼ୁଥିବା ଦେଖନ୍ତି, ତେବେ ଏହା ସୂଚାଇଥାଏ କି ଆପଣଙ୍କୁ ଖୁବ୍ ଶୀଘ୍ର କୌଣସି ସୂତ୍ରରୁ ହଠାତ୍ ଧନ ମିଳିବାକୁ ଯାଉଛି। ଚତୁର୍ଥ ସଂକେତ ହେଉଛି ଘରୁ ବାହାରିବା ସମୟରେ ଶୁଭ ଦୃଶ୍ୟ। ଯଦି ଆପଣ କୌଣସି ଜରୁରୀ କାମରେ ଘରୁ ବାହାରକୁ ଯାଉଛନ୍ତି ଏବଂ ହଠାତ୍ ଆପଣଙ୍କ ସାମ୍ନାରେ ଗାଈ ତା'ର ବାଛୁରୀକୁ କ୍ଷୀର ପିଆଉଥିବାର ଦେଖନ୍ତି କିମ୍ବା କ୍ଷୀରି ଝାଡ଼ୁ ମାରୁଥିବାର ଦେଖାଯାଏ, ତେବେ ବୁଝିଯାଆନ୍ତୁ ଆପଣଙ୍କ କାମ ସଫଳ ହେବ ଏବଂ ଆପଣଙ୍କୁ ଭଲ ଲାଭ ମିଳିବ। ପଞ୍ଚମ ସଂକେତ ହେଉଛି ଡାହାଣ ହାତ କୁଣ୍ଡେଇ ହେବା। ଯଦି ବାରମ୍ବାର ଆପଣଙ୍କ ଡାହାଣ ହାତର ପାପୁଲି କୁଣ୍ଡେଇ ହେଉଛି, ତେବେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଏହାକୁ ଆର୍ଥିକ ଲାଭର ଏକ ବଡ଼ ସଂକେତ ବୋଲି ଧରାଯାଏ। ତେବେ ବନ୍ଧୁଗଣ, ଆପଣଙ୍କୁ ଏହିସବୁ ସଂକେତ ମଧ୍ୟରୁ କେଉଁ ସଂକେତଟି ମିଳିଛି ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଏମିତି ଆଧ୍ୟାତ୍ମିକ ଓ ରହସ୍ୟମୟ ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।